ଓଡ଼ିଆ ଷ୍ଟୋରୀ ୱାଲେଟକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଉପସ୍ଥିତ ବୁଦ୍ଧି ଦ୍ୱାରା ଜଣେ କିପରି ବିଘ୍ନକୁ ଅତିକ୍ରମ କରେ ତାହା ଉପରେ ଆଜି ଏକ ଗପ ଶୁଣିବା। ଗୋଟିଏ ଗ୍ରାମ ପାଖରେ ଜଙ୍ଗଲଟିଏ ଥିଲା। ଜଙ୍ଗଲ ମଧ୍ୟ ଦେଇ ଏକ ପକ୍କା ରାସ୍ତା ଯାଇଥାଏ। ଗ୍ରାମର ଜଣେ ବ୍ୟକ୍ତି କେତୋଟି କୁକୁଡ଼ା ପାଳିଥିଲେ। କୁକୁଡ଼ା ଗୁଡ଼ିକ ରାସ୍ତାରେ ବୁଲି ବୁଲି ଖାଦ୍ୟ ସଂଗ୍ରହ କରୁଥାନ୍ତି। ଏହି ସମୟରେ ସେ ରାସ୍ତା ଦେଇ ଜଣେ ଭଦ୍ର ବ୍ୟକ୍ତି ଜିପ୍ରେ କୌଣସି ସ୍ଥାନକୁ ଯାଉଥାନ୍ତି। ଜିପ୍ଟିର ଗତି ଦ୍ରୁତ ଥିଲା। ରାସ୍ତାରେ ତାହା ଏକ କୁକୁଡ଼ା ଉପରେ ଚଢ଼ିଗଲା। ବ୍ୟକ୍ତି ଜଣକ ଗାଡ଼ି ଅଟକାଇ ଦେଖିଲେ ଯେ କୁକୁଡ଼ାଟି ମରିଯାଇଛି। କୁକୁଡ଼ା ପାଳକ ଦୌଡ଼ି ଆସି ବ୍ୟକ୍ତିଙ୍କ ସହ କଳି କଲା। ବ୍ୟକ୍ତି ଜଣକ କ୍ଷତିପୂରଣ ବାବଦକୁ ଯେତିକି ଯାଚିଲେ ସେ ନେଲାନି, ଅଧିକ ଚାହୁଁଥିଲା। ଏହାପରେ କୁକୁଡ଼ା ପାଳକ କୋର୍ଟରେ ସେ ବ୍ୟକ୍ତିଙ୍କ ନାମରେ ଏକ କେସ୍ କଲା। କେସ୍ରେ ସାକ୍ଷୀଙ୍କର ଆବଶ୍ୟକତା ପଡ଼େ। କୁକୁଡ଼ା ପାଳକ ସେ ଗ୍ରାମର ଜଣେ ବୃତ୍ତିଗତ ସାକ୍ଷୀଙ୍କର ସାହାଯ୍ୟ ନେଲା। ତାଙ୍କ ନାମ ଗୋପାଳ। ଗୋପାଳ ସାକ୍ଷ୍ୟ ପ୍ରଦାନ କରିବାରେ ଧୁରନ୍ଧର ଥିଲେ। ହେଲେ କୁକୁଡ଼ା ମର୍ଡର କେସ୍ ବୋଲି ସେ ଜାଣିନଥିଲେ। କେସ୍ ତାରିଖ ଦିନ ଅପରପକ୍ଷର ଓକିଲ ଜଜ୍ଙ୍କ ସାମ୍ନାରେ କୁକୁଡ଼ା ପାଳକଙ୍କର ସାକ୍ଷୀ ଅର୍ଥାତ୍ ଗୋପାଳଙ୍କୁ ଜେରା କରୁଥାନ୍ତି। ଓକିଲ ପଚାରିଲେ, ଆପଣ ନିଜ ଆଖିରେ ଘଟଣାଟା ଦେଖିଛନ୍ତି? ସାକ୍ଷୀ କହିଲେ, ଆଜ୍ଞା ହଁ, ଜିପ୍ଟି ଦ୍ରୁତ ବେଗରେ ଆସିବା ବେଳେ ଧକ୍କା ଦେଲା। ତାପରେ ଓକିଲ ପୁଣି ପ୍ରଶ୍ନ କଲେ, ମର୍ଡର ହୋଇଥିବା ପ୍ରାଣୀ କେତେ ଉଚ୍ଚ? ଗୋପାଳ ତତ୍କ୍ଷଣାତ୍ ନିଜ ଉଚ୍ଚତାଠୁ ଅଳ୍ପ କମ୍ ବୋଲି ହାତ ଦେଖାଇ ଜଣାଇଦେଲେ। ଏହି ସମୟରେ ଓକିଲ ଜଜ୍ଙ୍କ ଉଦ୍ଦେଶ୍ୟରେ କହିଲେ, ୟୋର ଅନର, କୁକୁଡ଼ା କ'ଣ ଏତେ ବଡ଼ ହୋଇପାରେ? ଏହା ମିଥ୍ୟା ଓ କପୋଳକଳ୍ପିତ ଅଟେ। ତେଣୁ ଏ କେସ୍କୁ ଡିସମିସ୍ କରାଯାଉ। ଜଜ୍ ଗୋପାଳଙ୍କୁ ଚାହିଁ ପଚାରିଲେ, କୁକୁଡ଼ା କ'ଣ ଏତେ ଉଚ୍ଚ ଥାଆନ୍ତି? ଚତୁର ଗୋପାଳ ତତ୍କ୍ଷଣାତ୍ ଉତ୍ତର ଦେଲେ, ଆଜ୍ଞା, ମୁଁ ଭୁଲରେ ଆର ହାତଟା ଦେଖାଇବାକୁ ଭୁଲି ଯାଇଥିଲି। ଏହା କହି ଗୋପାଳ ଦୁଇ ହାତ ବ୍ୟବହାର କରି କୁକୁଡ଼ାର ଉଚ୍ଚତାଟା ଦେଖାଇଦେଲେ। ଏହା ଶୁଣି ସାକ୍ଷୀ ରୂପେ ଆସିଥିବା ଗୋପାଳଙ୍କର ଉପସ୍ଥିତ ବୁଦ୍ଧି ଦେଖି ସମସ୍ତେ ହସି ଉଠିଲେ। ଧନ୍ୟବାଦ।